ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖେଲର ରେଡ୍ ବଜାର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ଉତ୍କଳ ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସପ୍ତମ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 50 ଜଣ ଛାତ୍ରଛାତ୍ରୀମାନଙ୍କର ଖାଦ୍ୟ ସାମଗ୍ରୀକୁ ଅନ୍ୟ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ବିକ୍ରୟ କରିଥିଲେ। ଛାତ୍ରଛାତ୍ରୀଙ୍କର ଗାଣିତିକ ଓ ବ୍ୟବସାୟୀ ଓ ସମ୍ପର୍କିତ ଜ୍ଞାନ ବୃଦ୍ଧି ପାଇଁ ବିଦ୍ୟାଳୟ ତରଫରୁ ଏହି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜ ନିଜ ଘରରୁ ଇଟିଲି, କାକରା, ଚକୁଳି, ଗୁଗୁନି, ତରକାରୀ, ଦହିବରା, ଆଳୁଦମ, ବ୍ରେଡ୍, ଚପ୍ ଆଦି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଆଣିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ କମଳାପ୍ରତି ବରିହା, ଶିକ୍ଷୟତ୍ରୀ ସସ୍ମିତା ସେଠୀ, ଅର୍ଚ୍ଚନା ପ୍ରଧାନ, ପିଙ୍କି ପ୍ରଧାନ ପ୍ରମୁଖ ଶିକ୍ଷକ ଶିକ୍ଷୟତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ମୋ ନାଁ ଅର୍ଚ୍ଚନା ପ୍ରଧାନ, ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର କାର୍ଯ୍ୟ କରୁଅଛି। ଆମର ଏଇ ଖାଦ୍ୟମେଳାଟା ସପ୍ତମ ବାର୍ଷିକ ଖାଦ୍ୟମେଳା ଆମ ବିଦ୍ୟାଳୟର। ଏଥିରେ ପ୍ରାୟ 50ରୁ ଅଧିକ ପିଲା ଅଂଶଗ୍ରହଣ କରିଛନ୍ତି। ଏହାର ଉଦ୍ଦେଶ୍ୟଟା ହେଲା ପିଲାମାନେ କିପରି ଠକାମିରେ ଶିକାର ହୋଇପାରିବେ ନାହିଁ, ହିସାବ ଜାଣିପାରିବେ, ଗାଣିତିକ ଜ୍ଞାନ ମଧ୍ୟ ସେମାନଙ୍କର ବୃଦ୍ଧି ପାଇବ। ବାହାରକୁ ଗଲେ କୌଣସି ଜିନିଷ କିଣିଲା ବେଳେ କେହି ଯେମିତି ତାଙ୍କୁ ଠକି ନପାରିବେ ସେ ବିଷୟରେ ବି ସେ ଜାଣିପାରିବେ। ସେଥିପାଇଁ ଆମର ଏ ଖାଦ୍ୟମେଳାଟା ଅନୁଷ୍ଠିତ ହୁଏ, ପ୍ରତିବର୍ଷ ଏଇଟା ଅନୁଷ୍ଠିତ ହୁଏ। 35ରୁ 40 ଭିତରେ ଷ୍ଟଲ୍ ପଡ଼ିଛି, ଯେହେତୁ ଇଏ ଥିଲା କରୋନା ଥିଲା ସେଥିପାଇଁ ପିଲା ଟିକେ କମୁଛନ୍ତି। ମୋ ନାମ ସାଇକୃଷ୍ଣ ନାୟକ। ଏ ଖାଦ୍ୟରୁ ଆମେ ଗଣିତର ହିସାବ କିତାବ କିଛି ଜାଣିବୁ, ପାଠ ସହ ଅନ୍ୟ ବ୍ୟବସାୟ ଜିନିଷ ମଧ୍ୟ ଜାଣିପାରିବୁ। ଓ ଆମ ବିଦ୍ୟାଳୟର ସପ୍ତମ ବାର୍ଷିକ ଖାଦ୍ୟମେଳା, ଆମେ 30ରୁ 35 ପିଲା ଏଥିରେ ସାମିଲ ହେଇଛୁ। ଆମଠୁ ଆମ ସ୍କୁଲ ପିଲା କିଣିକି ଖାଉଛନ୍ତି। ଏଥିରୁ ଗଣିତରୁ ହିସାବ କିତାବ ଜାଣିଛୁ, ପାଠ ସହ ଅନ୍ୟ ବ୍ୟବସାୟ ଜିନିଷ ମଧ୍ୟ ଜାଣିପାରୁଛୁ। ଆଜ୍ଞା, ସେଥିପାଇଁ ଆମେ ଆମ ସ୍କୁଲରେ ହୁଏ 7 ବର୍ଷ ହେଲେ ଇଏ ହେଉଛି ସପ୍ତମ ବାର୍ଷିକ। ମୋ ନାଁ ଶୁଭଲକ୍ଷ୍ମୀ ଭାରତୀ। ମୁଁ ବ୍ରେଡ୍ ଚପ୍ କରିକି ଆଣିଛି, ଯେମିତି ସମସ୍ତେ ଆକୁ ଖାଇବାକୁ ଭଲ ପାଆନ୍ତି, ଯେମିତି ସମସ୍ତେ ଖାଇବେ ସେଇଥିପାଇଁ। ସ୍କୁଲରେ ଖାଦ୍ୟ ମେଳା ହେଇଛି ତ ସମସ୍ତଙ୍କୁ କୁହାଯାଇଛି କିଛି କିଛି ଖାଦ୍ୟ ଘରୁ ତିଆରି କରିକି ଆଣିକି ସ୍କୁଲରେ ପିଲାମାନଙ୍କୁ ବିକ୍ରି କରିବେ, ସେଇଥିପାଇଁ ମୁଁ ଆଜି ବ୍ରେଡ୍ ଚପ୍କୁ ଚଏସ୍ କରିକି ବ୍ରେଡ୍ ଚପ୍ କରିକି ଆଣିଛି, ଯେମିତି ସମସ୍ତେ ଖାଇବାକୁ ବ୍ରେଡ୍ ଚପ୍ ଭଲ ପାଆନ୍ତି। ଯେମିତିକି ସମସ୍ତେ ଆକୁ ଖାଇବେ, ଯେମିତି ଆକୁ ଖାଇଲେ କେତେ ଟଙ୍କା ଆକୁ ଯେମିତି ହିସାବ ମ୍ୟାଥ୍ର ହିସାବ ଜାଣିପାରିବେ ସେଇଥିପାଇଁ। ମୋ ନାଁ ହେଉଛି ବିପୁଲ ପରିଡ଼ା। ମୁଁ ଦହିବରା ଆଣିଛି, ମୋର ଏବେ 40 ଟଙ୍କା ବିକ୍ରି ହେଇଛି। ଲକ୍ଷ୍ୟ ହେଲା ଯେ ବାହାରୁ ଯେଉଁ ଠକାମି ହେଉଛି ପିଲାମାନେ ସେଥିରୁ କିଛି ଶିଖିପାରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।